ଆପଣମାନଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି ଆଜି ଆମେ ରେଗୁଲେଟିଂ ଆକ୍ଟ ସତରଶହ ତେସ୍ତରି ମସିହାରେ ଯେଉଁ ପାସ୍ କରିଥିଲା ବ୍ରିଟିଶ ପାର୍ଲାମେଣ୍ଟ ତା ବିଷୟରେ ଡିସକସନ୍ କରିବା ପ୍ରଥମେ ଜାଣିବା ଦରକାର ଟିକେ ଏହାର ବ୍ୟାକ୍ଗ୍ରାଉଣ୍ଡ ତାପରେ ଆମେ ଫିଚର୍ସ କଥା ହେବା ପ୍ରଥମତଃ ହେଉଛି ବ୍ରିଟିଶ ଯେଉଁ ଆସିଲେ ଭାରତକୁ କେବେ ଆସିଲେ ଷୋହଳଶହ ମସିହାରେ ଆସିଲେ କ'ଣ ପାଇଁ ଆସିଥିଲେ ବ୍ରିଟିସର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଆସିଥିଲା ଆସିଥିଲା ବିଜନେସ୍ କରିବା ପାଇଁ କେବଳ ବିଜନେସ୍ କରିବା ପାଇଁ ତାଙ୍କର କୌଣସି ମୋଟିଭ୍ ନଥିଲା ଯେ ଭାରତରେ ଶାସନ ଦିନେ କରିବେ ପାଖାପାଖି ଜାଣନ୍ତୁ ସତରଶହ ସତାବନ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ଥିଲା କେବଳ ବିଜନେସ୍ ଟ୍ରେଡ଼ କିନ୍ତୁ ଧୀରେ ଧୀରେ ଏଇ ଯେଉଁ ପଲାସି ଯୁଦ୍ଧ ହେଲା ସତରଶହ ସତାବନରେ ସତର ଶତାବନ ପଲାସି ଯୁଦ୍ଧ ହୋଇଛି ସେବେଠାରୁ ସେମାନେ ଫାଉଣ୍ଡେସନ୍ ବ୍ରିଟିଶ ଏମ୍ପାୟର ମୂଳଦୁଆଟା ପକାଇଲେ ତ ଧୀରେ ଧୀରେ କ'ଣ ହେଲା ନା ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ତାକୁ ଜାଣିପାରିଲା ଜାଣିପାରିବା ଫଳରେ ସତରଶହ ତେସ୍ତରି ମସିହାରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତାକୁ ଚେକ୍ ଦେବା ପାଇଁ କଣ୍ଟ୍ରୋଲ କରିବା ପାଇଁ ସେ କ'ଣ କଲେ ଗୋଟେ ଆକ୍ଟ ପାସ୍ କଲେ ତାର ନାଁ ହେଉଛି ରେଗୁଲେଟିଂ ଆକ୍ଟ ମାନେ ରେଗୁଲେଟ୍ କରିବ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଆଫେୟାର୍ସ ଅଛି ତାକୁ ରେଗୁଲେଟ କରିବା ପାଇଁ ଇଏ ନାଁ ଦିଆଗଲା ରେଗୁଲେଟିଂ ଆକ୍ଟ ଏତିକି କଥା ପ୍ରଥମେ ଜାଣନ୍ତୁ ତାପରେ ଏବେ ଆମେ ଜାଣିବା ୟାର ଫିଚର୍ସ କ'ଣ ଥିଲା ଗୋଟେ ଗୋଟେ ଫିଚର୍ ବୁଝିବା ପ୍ରଥମ ଫିଚର୍ ହେଉଛି

গভর্ণর পোস্ট লা কিন্তু এই আক্ট্রে গভর্ণর জেনে পোস্ট করল প্রথমে ওয়ারেন হেস্টিংস কায়িত্ব দিয়ে গলা তুমি এখন কুয়া ফার্স্ট গভর্ণর জেনে ফার্ট গভর্নর জেনে কাহ বেঙ্গলর ইয়ে গোট কথা মনে রাখে আপন্ট কোণ যে সুপ্রিমকোর্ট কৌনি ବ୍ରିଟିଶ ଅମଳର ଯେଉଁ ସୁପ୍ରିମ୍କୋର୍ଟ ସେଇଟା ସତରଶହ ତେସ୍ତରି ଆକ୍ଟରେ ହେଲା କେଉଁ ଜାଗାରେ ହେଲା ଏଷ୍ଟାବ୍ଲିଶ୍ କରାଗଲା କୋଲକାତାରେ ଯାହାକୁ କାଲକାତା କହୁଥିଲେ ସେତେବେଳେ ଏଇଭଳି ଥିଲା କାଲକାଟା ତ କାଲକାଟାରେ ଏଷ୍ଟାବ୍ଲିଶ୍ ହେଲା ଏବଂ ଜନ୍ ଇମେ ଯେଉଁ ଆମର ଏଲିଜା ଇମ୍ପେ ଏଲିଜା ଇମ୍ପେ ଯିଏ ଥିଲେ ସେ ଚିଫ୍ ଜଷ୍ଟିସ୍ ସେତେବେଳକାର ହେଲେ ଏକଥା ଆପଣ ମନେ ରଖିବାକୁ ପଡ଼ିବ ଆଉ କ'ଣ ଏହାଙ୍କ ସହିତ ଆଉ ତିନି ଜଣ ମଧ୍ୟ ଯେଉଁ ଜଜ୍ ଥିଲେ ଏଇଟା ମନେ ରଖିବା ଆଉ ତିନି ଜଣ ଜଜ୍ ଥିଲେ ମାନେ ଜଣେ ଚିଫ୍ ଜଷ୍ଟିସ୍ ଆଉ ତିନି ଜଣ ଜଜ୍ ଥିଲେ ତାପରେ ଏଇ ଆକ୍ଟ କ'ଣ କଲା ନା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ଯେଉଁ ଅଫିସର୍ସ ମାନେ ବା ସର୍ଭେଣ୍ଟସ୍ ମାନେ ସେମାନେ କ'ଣ କରୁଥିଲେ

ଗ୍ରହଣ କରିବେ ନାହିଁ କାହିଁକି କାରଣ ଏ ଯେଉଁ କମ୍ପାନୀ ଯିଏ ଇଷ୍ଟର୍ଣ୍ଣ କମ୍ପାନୀ ସିଏ କ'ଣ କରୁଥିଲା ପ୍ରାଇଭେଟଲି ଲୁଚି ଛପି କିଛି ପର୍ସନାଲ୍ ଗେନ୍ ପାଇଁ ମଧ୍ୟ ବିଜନେସ୍ କରିଦେଉଥିଲେ ତ ଏସବୁ ଗଭର୍ଣ୍ଣମେଣ୍ଟର ମାନେ ଲସ୍ ହେଉଥିଲା ସେଥିପାଇଁ ପ୍ରୋଭେସନ୍ କରାଗଲା ମନା କରାଗଲା ବାରଣ କରାଗଲା ଯେ କେହି କମ୍ପାନୀର ଲୋକ ବ୍ରାଇଭ୍ ବା ଲାଞ୍ଚ କୌଣସି ଉପହାର ଯେଉଁ ଲୋକାଲ୍ ନେଟିଭ ପାଖରୁ ନେଇପାରିବେ ନାହିଁ তাপরে আট কথা হইল কোণ আপনার যে তিনটা প্রেসিডেন্সি লা বম্বে মাড্রাস বেঙ্গল লা তো যে আমার মাড্রাস প্রেসিডেন্সি প্রেসিডেন্সি মানে হচ্ছে বড় রাজ্য বুঝি মাড্রাস আপন বম্বে বম্বে এই যে প্রেসিডেন্সি লা কাহ অন্ডরক প बेंगलुरु को पड़े इसला ये उट्टे पॉइंट भी मन रखिवे आउट्टे गो कथा वो जी कोर्ट ऑफ़ डायरेक्टर वाले उट्टे नया पोस्ट क्रिएट करा गला कोर्ट ऑफ़ डायरेक्टर मन रखिवे कोर्ट ऑफ़ डायरेक्टर कोर्ट ऑफ़ डायरेक्टर ये कोर्ट ऑफ़ डायरेक्टर पोस्ट कौन आपने टेके बुझिया जरूरी আকচুলি কোৰ্ট অফ ডাইৰেক্টৰ যি পোষ্ট জানতো মানে আপোনালোকৰ যি কম্পানী থাকে সি মনমুখী কোন ডিচিচন পাৰিব নাহি বুলি গোটেই গভৰ্ণিং বড়ী কোৰ্ট অফ ডাইৰেক্টৰ মানে গভৰ্ণিং বডি আজি বি কম্পানীৰ আপোনাক দেখি বহুতো ডাইৰেক্ট থাকে তো তাক গভৰ্ণিং বড় কোৱা যায় ডিচন যা ই কম্পানী নেব ত এই কোৰ্ট অফ ডাইৰেক্টৰ

নচে মনমুখী শাসন হই থা তো সব পয়েন্ট আপনার মনে রাখবে গটে কথা হচ্ছে যে এই যে রেগুলেটিং আক্টা ইয়ে হচ্ছে ফার্স্ট ষেপ ফার্স্টেপ মানে যে আমার ব্রিটিশ গভর্নমেন্ট নিয়ে ফার্স্ট ষ্টেপ টু কন্ট্রোল টু কন্ট্রোল আন্ড রেগুলেট ରେଗୁଲେଟ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଥମ ଥର ପାଇଁ ଯଦି କେଉଁ ଆକ୍ଟ ପାସ୍ ହେଇଥାଏ ସେ ହେଉଛି ରେଗୁଲେଟିଂ ଆକ୍ଟ ଯେଉଁଥିରେ କି କଣ୍ଟ୍ରୋଲ କରାଗଲା ଆଉ ରେଗୁଲେଟ୍ କରାଗଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଆଫେୟାର୍କୁ ଆଉ ଗୋଟେ କଥା ହେଉଛି ଏଇ ଆକ୍ଟ ମଧ୍ୟ ସେଣ୍ଟ୍ରାଲାଇଜେସନ୍ ବା ସେଣ୍ଟ୍ରାଲ୍ ଆଡ଼ମିନିଷ୍ଟ୍ରେସନ୍ ଷ୍ଟାର୍ଟ କଲା ଭାରତରେ ଗୋଟେ ପଏଣ୍ଟ ମନେ ରଖିବେ ସେଣ୍ଟ୍ରାଲ ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେସନ୍ ଷ୍ଟାର୍ଟେଡ଼ ଭାରତରେ ସେଣ୍ଟ୍ରାଲ୍ ଆଡ଼ମିନିଷ୍ଟ୍ରେସନ ଷ୍ଟାର୍ଟ ହେଲା ମୁଁ ଟିକିଏ ଆଉଥରେ କହିଦେଉଛି ରିଭିଜନ କରିଦେବା ପ୍ରଥମ କଥା ହେଲା ରେଗୁଲେଟିଂ ଆକ୍ଟ କେବେ ହେଇଥିଲା ସତରଶହ ତେସ୍ତୋରିରେ କାହିଁକି ହେଇଥିଲା କାରଣ ଷୋଳଶହରେ ଆସିଥିଲା ଇଷ୍ଟ ଇଣ୍ଡିଆନ୍ କମ୍ପାନୀ କେବଳ ବିଜନେସ୍ କରିବା ପାଇଁ ପ୍ରାୟ ଶହେ ତେସ୍ତୋରି ବର୍ଷ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜାଣିବାକୁ ପାଇଲା ଯେ ଏମାନେ ସେଠି ଶାସନ ଆରମ୍ଭ କଲେଣି ବିଜନେସ୍ ଚକ୍ର ଯାଇକି ଏବଂ ସେମାନଙ୍କର ଉର୍ଦ୍ଧ୍ୱାମୀ ବା ତାଙ୍କର ଯେଉଁ ମିସ୍ ଗଭର୍ଣ୍ଣାନ୍ସକୁ ଚେକ୍ ଦେବା ପାଇଁ ରେଗୁଲେଟ କରିବା ପାଇଁ ଏ ଆକ୍ଟ ପାସ୍ କଲେ ସେ ଆକ୍ଟରେ କ'ଣ କ'ଣ ଥିଲା ୱାରେନ୍ ହାଷ୍ଟିଙ୍ଗସ୍ ଯିଏ ଥିଲେ ତାଙ୍କୁ ବନାଇ ଦିଆଗଲା ଗଭର୍ଣ୍ଣର ଜେନେରାଲ୍ ଅଫ୍ ବେଙ୍ଗଲ କାରଣ ଏହା ପୂର୍ବରୁ ପୋଷ୍ଟ ଥିଲା ଖାଲି ଗଭର୍ଣ୍ଣର ଏ ଆକ୍ଟା ଗଭର୍ଣ୍ଣର ବେଙ୍ଗଲ ଯାଇଥିଲେ ତାଙ୍କୁ চেঞ্জ করি ডেজিগনেট করে দিয়ে গলা গভর্নর জেনে অফ বেঙ্গল ওয়ারে হেস্ট্রি ফ কোশ্চিন আসে দ্বিতীয় কথা সুপ্রিমকোর্ট কালকাটার এস্টাব্লিশ হল্লা জনে চিফ জষ্টিস তিন জন জজ লে তা মাড্রাস বম্বে প্রেসিডেন্সি যা বি পাওয়ার লা বেঙ্গল প্রেসিডেন্সি অন্ডরক পোর্ট অফ ডাইরেক্ট গোট পোস্ট ক্রিয়েট করি গভর্নিং বডি হিসাবে কাম কলা ଯାହା ବି ଡିସିସନ୍ ନିଆଯିବ ଗଭର୍ଣ୍ଣମେଣ୍ଟ ଆପଣଙ୍କର କମ୍ପାନୀର ସେ ଏହି ଥ୍ରୁରେ ନିଆଯିବ ଠିକ୍ ଅଛି ଆଉ ଦୁଇଟା ପଏଣ୍ଟ ହେଉଛି ଇଏ ଫାଷ୍ଟ ଷ୍ଟେପ୍ କଣ୍ଟ୍ରୋଲ କରିବ ରେଗୁଲେଟ୍ କରିବା ପାଇଁ କାହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଶେଷରେ କୋଶ୍ଚିନ୍ ବି ଆସିପାରେ ଯେ କେଉଁ ଆକ୍ଟରେ ସେଣ୍ଟ୍ରାଲ୍ ଆଡ଼ମିନିଷ୍ଟ୍ରେସନ ଭାରତରେ ଷ୍ଟାର୍ଟ ହେଲା ସିଏ ହେଉଛି ରେଗୁଲେଟିଂ ଆକ୍ଟ ସତରଶହ ତେସ୍ତରି ଏତିକି ଯଦି ମନେ ରଖିବେ ତାହେଲେ जहाँ भी क्वेश्चन आसपा आराम से करें बहुत बहुत धन्यवाद थैंक यू फॉर वाचिंग विकास एकडेमी